ଶୋଷଣ ନୂଆ ନୁହେଁ। ଗାଁ ଗାଁରେ ଚାଷ ଆରମ୍ଭରୁ ଚାଷୀଙ୍କୁ ମହାଜନଙ୍କ ଶୋଷଣ। ଭଲ କରି ଦେଖନ୍ତୁ ଦୁଇଟି ଷ୍ଟାମ୍ପ ଲଗାଇ କରାଯାଇଥିବା ଏହି ଚୁକ୍ତିକୁ। ବେଲପଡ଼ା ଥାନା ଭିତରେ ଗତ 30 ତାରିଖରେ ଲକ୍ଷ ଲକ୍ଷ ଟଙ୍କାର ଚୁକ୍ତି ହୋଇଛି, ଆଉ ଏଭଳି ଚୁକ୍ତିର ମୁଖ୍ୟ କାର୍ପଣଦାର ନିଜେ ବେଲପଡ଼ା ଆଇଆଇସି। ଚାଷୀଙ୍କ ଉପସ୍ଥିତିରେ ଦଲାଲ ଓ ମିଲର୍ସଙ୍କ ଭିତରେ ଚୁକ୍ତି। କଳାହାଣ୍ଡି କେ ଗାଁର ଚାଷୀଙ୍କ କପା କିଣି ମିଲର୍ସକୁ ଦେଇଥିଲେ ଦଲାଲ ବିକ୍ରମ ଅଗ୍ରୱାଲ। ପାଟନାଗଡ଼ ନିକଟ କପାଣିରେ ଥିବା ରାଧାରମଣ ଜିନି ମିଲର ଦୁଇ ମାଲିକ କେଶବ ଛାପଡ଼ିଆ ଓ ରମେଶ ଜେନ କପା କିଣି ଟଙ୍କା ପୈଠ କରିନଥିଲେ। କାରବାର ହୋଇଥିଲା 2019-20 ମସିହାରେ, କିନ୍ତୁ 1.5 ବର୍ଷରୁ ଅଧିକ ସମୟ ହେବ 32,90,000 ଟଙ୍କା ଚାଷୀ ପାଇନଥିଲେ। ଦୌଡ଼ି ଦୌଡ଼ି ନୟନ୍ତ ହେଲା ପରେ ପୋଲିସ ଉଭୟ ପକ୍ଷଙ୍କୁ ଡାକି ଚୁକ୍ତିନାମା ସ୍ୱାକ୍ଷର କରିଥିଲା। 12,90,000 ଟଙ୍କା ଗତ ସେପ୍ଟେମ୍ବର 30 ତାରିଖ ଥାନା ଭିତରେ ଆଇଏସିଙ୍କ ସାମ୍ନାରେ ପୈଠ କରିଥିବା ବେଳେ ବାକି ଆଉ 20,22,000 ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ପୈଠ କରିବା ପାଇଁ ମିଲର୍ସଙ୍କୁ ମହଲତ ଦେଇଛି ପୋଲିସ। ବାସ୍ ଏଇଠି ପୋଲିସର କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ। 1.5 ବର୍ଷ ଧରି ଚାଷୀଙ୍କୁ ଠକିଥିବା ମିଲର୍ସ ବିରୋଧରେ ମାମଲା 420 ରୁଜୁ ନକରି କାହା ସ୍ୱାର୍ଥରେ ମଧ୍ୟସ୍ଥି ହେଲା ପୋଲିସ? ଆଇନ ଶୃଙ୍ଖଳା ରକ୍ଷା କରିବା ଥାନା ଓ ପୋଲିସର କାମ, କିନ୍ତୁ ଥାନା ଭିତରେ ଲକ୍ଷ ଲକ୍ଷ ଟଙ୍କାର ଆର୍ଥିକ କାରବାର ହେଲା କେମିତି? କ'ଣ ପାଇଁ ମିଲର୍ସଙ୍କ ବିରୁଦ୍ଧରେ ମାମଲା ରୁଜୁ କରିନି ପୋଲିସ? କେବଳ ସାଧାରଣ କାଗଜରେ 2 ଷ୍ଟାମ୍ପ ଲଗାଇ ଲକ୍ଷ ଲକ୍ଷ ଟଙ୍କାର ଚୁକ୍ତି କେମିତି କରାଇଲା ପୋଲିସ? ଆଉ ଏସବୁ କାମର ମୁଖ ସାକ୍ଷୀ ବେଲପଡ଼ା ଥାନା ଅଧିକାରୀ। କପାଣିରେ ଥିବା ଗୋଟେ ଜିନିଂ ମିଲ୍, କଟନ୍ ଜିନିଂ ମିଲ୍ କୁ ସେଟା ବିକ୍ରୟ କରିଥିଲେ, ସେ ସଂକ୍ରାନ୍ତରେ ତାଙ୍କର ଯେଉଁ ଦେଣ ନେଣ ଥିଲା, ତାଙ୍କର 32,90,000 ଟଙ୍କାର ପାଉଣା ପାଇବାର ଥିଲା ମିଲରଙ୍କଠୁ। ସେ ସଂକ୍ରାନ୍ତରେ ସେମାନେ ଆମକୁ ପ୍ରାୟ 20-25 ଦିନ ପୂର୍ବରୁ ଗୋଟେ ପିଟିସନ ଦେଇଥିଲେ କି ଆମେ ଆଜ୍ଞା ଆମେ ବିକ୍ରି କରିଛୁ, କପା ବିକ୍ରି କରିଛୁ, ଅଥଚ ପଇସା ଏପର୍ଯ୍ୟନ୍ତ ପାଇନୁ, ତେଣୁ ଆପଣ ଆମକୁ ପଦକ୍ଷେପ ନିଅନ୍ତୁ। ସେ ସଂକ୍ରାନ୍ତରେ ଯେଉଁ ପିଟିସନ ଦେଇଥିଲେ, ଆମେ ସେ ପିଟିସନଟାକୁ ଆଇଏସି ବେଲପଡ଼ା ପୋଲିସ ଷ୍ଟେସନର ଯେଉଁ ଜୁରିଜିକ୍ସନରେ ଥିବାରୁ ତାକୁ ଆମେ ଫରୱାର୍ଡ଼ କରିଦେଲୁ ତାଙ୍କର ଇନକ୍ୱାରି ଏବଂ ପଦକ୍ଷେପ ପାଇଁ। ବାଦ ମୁଁ ପାଇଲି ଏଇଟା ଗୋଟେ ଆକ୍ଚୁଆଲି ଆଲାର୍ମିଂ ସମ୍ବାଦ। ପ୍ରଥମ କଥା ହେଲା, ଗୋଟେ ପ୍ରଶାସନ ଏତିକି ଦିନ ତ କାଣ କରୁଥିଲା? ଚାଷୀମାନେ ଯଦି ଏତିକି ଦିନ ତ ତାଙ୍କର ପଇସା ନାହିଁ ପାଇ, ଆଉ 2 ନମ୍ବର କଥା ହେଲା ମଣ୍ଡିରୁ ନାଇଁ କିଣିକିରି ସେ ଡାଇରେକ୍ଟଲି ଚାଷୀମାନଙ୍କ ପାଖରୁ କିଣିଲା କେନ୍ତାକିରି ସେ ମିଲ୍ବାଲା? ତ ପ୍ରଶାସନ ଏତାର ଉତ୍ତରଦାୟିତ୍ୱ ନେବାର କଥା, ଉତ୍ତରଦାୟୀ ପ୍ରଶ୍ନର ଉତ୍ତର ଦେବାର କଥା। 2 ନମ୍ବର କଥା, ଚାଷୀମାନେ ଯେତେବେଳେ ପୋଲିସ ପାଖେ ଆବେଦନ କରୁଛନ୍, ଏଇଟା ଗୋଟେ ପେନାଲ ଅଫେନ୍ସ ହେଉଛେ। ସେ 420 କରିଛେ, ମିସ୍ଆପ୍ରୋପ୍ରିଏସନ୍ କରିଛେ, ତାଙ୍କର ପଇସା କ୍ରିମିନାଲ ମିସ୍ଆପ୍ରୋପ୍ରିଏସନ୍ ହେଇଛେ, ତେଣୁ ତାଙ୍କର ଏଗେନଷ୍ଟରେ ପହିଲା ମିଲର ଏଗେନଷ୍ଟରେ କ୍ରିମିନାଲ କେସ୍ ବୁକ୍ କରିକିରି ତାକେ ଗିରଫ କରିକିରି ତାକେ କୋର୍ଟକୁ ଚାଲାଣ କରିବା କଥା। ପୋଲିସ ସେ ଜାଗାରେ କୌଣସି ଫାଇନାନ୍ସିଆଲ ଡିଲିଂ କିମ୍ବା ତାଙ୍କର ଭିତରେ ଯେନ୍ କଥା ପଡ଼ିଛେ ଯେ ପୋଲିସ ଥାନାରେ ଇନ୍ସପେକ୍ଟରଙ୍କ ସାମ୍ନାରେ ଗୋଟେ ଏଗ୍ରିମେଣ୍ଟ ହେଇଛେ ଯେ ଇନଷ୍ଟଲମେଣ୍ଟରେ ସେ ପଇସା ଦେବା, ଏଇଟା ଗୋଟେ ଅପରାଧିକ ଘଣ୍ଟ ଘୋଡ଼ାଲା ବାଗି। ଇଏ ହେଉଛି ଗତ ସେପ୍ଟେମ୍ବର 21 ତାରିଖ ପାଟନାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗର ଦୃଶ୍ୟ। ମିଲର୍ସଙ୍କ ବିରୋଧରେ ଚାଷୀଙ୍କ ଗର୍ଜନ। 32 ଲକ୍ଷରୁ ଅଧିକ ଟଙ୍କା ହଡ଼ପ କରି ଫେରାର ଥିଲେ 2 ମିଲର୍ସ କେଶବ ଛାପଡ଼ିଆ ଓ ରମେଶ ଜେନ। ବାରମ୍ବାର ମିଲର୍ସ ପ୍ରଶାସନ ଓ ପୋଲିସ ପାଖରେ ଗୁହାରି କରି ନୟାନ୍ତ ହେଲା ପରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତର ପୂର୍ବଦିନ ଆନ୍ଦୋଳନ କରିଥିଲେ ଚାଷୀ, ତେଣୁ ତୁରନ୍ତ ନିର୍ଦ୍ଦେଶ ଦେଇ ଚାଷୀଙ୍କୁ ବୁଝାଇଥିଲେ ପାଟନାଗଡ଼ ଉପଜିଲ୍ଲାପାଳ। କିନ୍ତୁ ପଡ଼ପଣିଆ ଦେଖାଇ ମିଲର୍ସଙ୍କ ପାଇଁ ମଧ୍ୟସ୍ଥି ହେବାକୁ ଅଣ୍ଟାଭିଡ଼ି ବାହାରିଥିଲା ପାଟନାଗଡ଼ ପୋଲିସ। ତୁରନ୍ତ କାର୍ଯ୍ୟରେ ଲାଗିଯିବା ପାଇଁ ବେଲପଡ଼ା ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଥିଲେ ପାଟନାଗଡ଼ ଏସ୍ସିପିଓ। ବଡ଼ବାବୁଙ୍କ ନିର୍ଦ୍ଦେଶ ପାଇ କାମରେ ଲାଗିଲେ ଥାନାବାବୁ। 1.5 ବର୍ଷ ଧରି ଫେରାର ଥିବା ମିଲର୍ସଙ୍କୁ ପାଉନଥିବା ପୋଲିସ ହାତ ପାହାନ୍ତାରେ ଥାନାକୁ ଡାକି ଉଭୟ ପକ୍ଷ ଭିତରେ ମଧ୍ୟସ୍ଥି ହୋଇ ଥାନା ଭିତରେ ହେଲା ଚୁକ୍ତି। ତାପରେ ବି ମିଲର୍ସଙ୍କୁ ଛୁଟ୍, ଫସଲ ଦେବାର ପାଖାପାଖି 2 ବର୍ଷ ପରେ ବି ପୁରା ପାଉଣା ପାଉନି ଚାଷୀ। ସେଥିରେ ପୁଣି ମିଲର୍ସଙ୍କୁ ଆଉ 4 ମାସର ଛୁଟ୍ ଦେଇଛି ପୋଲିସ। ସତେ ଯେମିତି ମିଲର୍ସଙ୍କୁ ବଞ୍ଚାଇବା ପୋଲିସ ପାଇଁ ମୁଣ୍ଡ ଦୁଃଖା ହୋଇଥିଲା। ଜେଣତେଣ ପ୍ରକାରେଣ ମାମଲାକୁ ରଫାଦଫା କରି ଚାଷୀଙ୍କୁ ଭୂତାଇ ଆଇନଗତ କାର୍ଯ୍ୟାନୁଷ୍ଠାନରୁ ମିଲର୍ସଙ୍କୁ ବଞ୍ଚାଇ ଦେଇଛି ବେଲପଡ଼ା ପୋଲିସ। ପୋଲିସର ଏଭଳି କାରନାମାକୁ ବିରୋଧ କରିଛି ଜିଲ୍ଲା କୃଷକ ମହାସଂଘ। ମିଲର୍ସଙ୍କ ପାଇଁ ମଧ୍ୟସ୍ଥି ବନ୍ଦ କରି ସେମାନଙ୍କୁ ତୁରନ୍ତ ଗିରଫ କରୁ ବୋଲି ଦାବି କରିଛନ୍ତି
ଚାଷୀ ନେତା। ଏପରିକି ପୋଲିସର ଜିଲ୍ଲା ମୁଖିଆ ଏସପିବିପି ରୋକଠୁ କହିଛନ୍ତି ଥାନା ଭିତରେ ଆର୍ଥିକ କାରବାର ହୋଇପାରିବ ନାହିଁ, ଜଣେ ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ଘଟଣାର ତଦନ୍ତ ହେବ। କୌଣସି ପରିସ୍ଥିତିରେ ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ଚାଷୀ ସଂଘ ଆମେ ସପୋର୍ଟ ନେଇ କରୁ, କୌଣସି ମଧ୍ୟସ୍ଥତାକେ କୌଣସି ବି ଆଜି ଚାଷୀ ଶୋଷଣ ହେଇ ଆର୍ଥିକ ମରୁଦଣ୍ଡ ଭାଙ୍ଗିଗଲାନ, ଆର୍ ସମସ୍ତେ ଶସ୍ତା ପାଇଗଲେ ଚାଷୀକେ ଶୋଷଣ କରବାର୍ ଲାଗି। ଆଉ ଯେନ୍ ବି କପା ଚାଷୀ ଭାଇ ହଉ କି ଧାନ ଚାଷୀ ହଉ, କୌଣସି ମିଲର ବା କୌଣସି ବେପାରୀ ବା କୌଣସି ସଂସ୍ଥା ବି ଚାଷୀମାନଙ୍କେ ଠକାମି କରୁଛେ, ତୁରନ୍ତ ସେ ସଂସ୍ଥାକେ ବା ସେ ଲୋକକେ ବା ବ୍ୟକ୍ତିକେ ଜେଲ୍ କରିବା କଥା, 420ରେ ଜେଲ୍ କରିବା କଥା, ଆଇନ ଅନୁସାରେ ଦଫା ଲଗେଇ ଜେଲ୍ କରିବା କଥା, ଆର୍ କୌଣସି ମଧ୍ୟସ୍ଥା କରିକିରି ଚାଷୀକେ ଦଲାଲଗିରି ପୁଲିସ ନି କରବାର କଥା। ଆମେ ଗୋଟେ ସିନିୟର ଅଫିସରକୁ ଇନକ୍ୱାରି ଦେଇଦେବ, ନିଶ୍ଚିତ ଫାଇନାନ୍ସିଆଲ ଟ୍ରାନ୍ଜାକ୍ସନ୍ ହେଇପାରିବ ନାହିଁ, କିନ୍ତୁ ଯେଉଁ ସିଭିଲ୍ ଡିସ୍ପ୍ୟୁଟ୍ ଅଛି ତାକୁ କାଉନ୍ସିଲିଂର ଆମେ କେବେ କେବେ କରୁଛୁ, ୱି ୱିଲ୍ ଇନକ୍ୱାରି ଇନ୍ ଟୁ ଇଟ୍ ଆଣ୍ଡ ଲୁକ୍ ଇଟ୍। କପା ଦେଇ କାଙ୍ଗାଲ ଚାଷୀ, କାରଣ ଏଇଠି ମିଲର୍ସଙ୍କ ପାଇଁ ମଧ୍ୟସ୍ଥି ପୋଲିସ, ଥାନା ଭିତରେ ଡିଲ୍, ଅବଶ୍ୟ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବଲାଙ୍ଗୀର ଏସ୍ପି। ପାଟନାଗଡ଼ରୁ କରୁଣାକର ବୁଡ଼େକ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡ଼ିଶା ରିପୋର୍ଟର।